ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ମୋର କର୍ମକ୍ଷେତ୍ରକୁ ଯାଉଛି। ସକାଳୁ ବହୁତ ଜୋରରେ ଶୀତ ହେଉଛି, କିନ୍ତୁ ଆଗରୁ ମୁଁ ସକାଳୁ ଉଠିବା ମୋତେ କଷ୍ଟକର ହୁଏ, ଏବେ ବହୁତ ଜଲ୍ଦି ଉଠି ପଡ଼ୁଛି। ତ ଆପଣମାନେ ଦେଖନ୍ତୁ କେତେ କୁହୁଡ଼ି। ଆଉ ଏଇଟା ମୋର ଆଇଓସିଏଲ୍ର ଅଫିସ୍ ଫ୍ରଣ୍ଟ ଗେଟ୍। ଆଉ ଭିତରେ କାଉମାନେ ସବୁ ଥିଲେ, ସେମାନଙ୍କୁ ଟିକେ ଖାଇବାକୁ ଦେଇଛି। ସେମାନେ କେମିତି ବସିଛନ୍ତି ଦେଖନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ମୋ କର୍ମକ୍ଷେତ୍ରରେ ଅଛି। ମୁଁ ଆପଣମାନଙ୍କର ସାନୁ, ଆପଣମାନଙ୍କୁ ମୁଁ ମୋର ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୋର ସମସ୍ତ ୟୁଟ୍ୟୁବ୍ର ଫ୍ୟାମିଲିମାନଙ୍କୁ ମୁଁ ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ହାପି ମକର ସଂକ୍ରାନ୍ତି। ତ ଆଜି ହେଉଛି 14 ତାରିଖ, ବୁଧବାର। ଆଜି ଗୋଟେ ଭଲ ଦିନ, ମକର ସଂକ୍ରାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ନାହିଁ, କିନ୍ତୁ ଭଲ ରହିବାକୁ ଚେଷ୍ଟା କରୁଛି। ସେଇ ଭଗବାନଙ୍କୁ ଡାକୁଛି ସବୁବେଳେ, ଭଗବାନ ମୋତେ ଟିକେ ଶକ୍ତି ଦିଅ ପରିସ୍ଥିତିକୁ ଲଢ଼ିବା ପାଇଁ, ସବୁ ଜିନିଷକୁ ଠିକ୍ ସେ ହ୍ୟାଣ୍ଡେଲ୍ କରିବା ପାଇଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ମୁଁ କାଲି ବି ବ୍ଲଗ୍ କରିଥିଲି, କାଲି ବି ଗୋଟେ ବ୍ଲଗ୍ ଛାଡ଼ିଥିଲି। ସେଥିରେ ମୁଁ କହିଥିଲି କି ସବୁ ଜିନିଷରେ ଭଗବାନଙ୍କୁ ଡାକିବା ନିହାତି ଦରକାର। ତମେ ଯଦି ସବୁବେଳେ ଯେଉଁ କାମ ନ ହେଇପାରୁଛି, ଭଗବାନଙ୍କୁ ଡାକିଲେ ସେ ସେ କାମକୁ କରେଇ ଦେବେ। ଭଗବାନଙ୍କୁ ଡାକିଲେ ତୁମର ଗୋଟେ ମାନସିକ ଶାନ୍ତି ଏମିତି ଆସିବ, ତମେ ଏ ଦୁନିଆକୁ କାହିଁକି ଆସିଛ ତା'ର ଉତ୍ତର ତୁମେ ପାଇଯିବ, ଯେଉଁଟାକି ଆଜିକା ଡେଟ୍ରେ ମଣିଷ ଭାବୁନି। ସେ ଭାବୁଛି ମୁଁ ବୋଧେ ଏମିତି ଜନ୍ମ ଜନ୍ମ ବଞ୍ଚିବି, ହିଂସାତ୍ମକ କାର୍ଯ୍ୟ କରିବି, ବହୁତ ଖରାପ କାମ କରିବି। ତ ସେ ଜିନିଷ ରିଏଲାଇଜେସନ୍ କରିବା ପାଇଁ ଆମେ ଭଗବାନଙ୍କୁ ଡାକିବା ନିହାତି ଦରକାର। ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଦରକାର। ଗୋଟେ ଏମିତି ଗୋଟେ ପଜିଟିଭ୍ ମାଇଣ୍ଡ କ୍ରିଏଟ୍ ହେବ, ସବୁ କଷ୍ଟ ସହଜ ଭଳି ଲାଗିବ, ଧୈର୍ଯ୍ୟ ଆସିବ। ଆଉ ଫ୍ରେଣ୍ଡସ୍, କ'ଣ କହିବି, ମୋ ଲାଇଫ୍ର ଏକ୍ସପିରିଏନ୍ସ ତ ମୁଁ ଆପଣମାନଙ୍କୁ କିଛି କିଛି ବ୍ଲଗ୍ରେ କହୁଛି। ଏମିତି ଗୋଟେ ପରିସ୍ଥିତି ମୋର ପଡ଼ିଛି। ମୁଁ କିଛି ଲୋକଙ୍କ କଥାକୁ ଧ୍ୟାନ ଦେଉନି। କିଛି ଲୋକଙ୍କର ପରିଚୟ ବଦଳି ଯାଇଛି, କିଛି ଲୋକଙ୍କର କଥାବାର୍ତ୍ତା ବଦଳି ଯାଇଛି। ତ ସେସବୁ ମୋର କହିବା କିଛି ଆବଶ୍ୟକ ନାହିଁ। ବାସ୍ ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ମନରେ ସ୍ମରଣ କରନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣ ଯେଉଁ ବି ଭଗବାନଙ୍କୁ ଭଲ ପାଆନ୍ତି, ତାଙ୍କ ନାଁ ନେଇକି ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କ ମନକୁ ବହୁତ ମାନସିକ ଶାନ୍ତି ମିଳିବ। କିଛି ଲୋକ କହୁଛନ୍ତି ଆମେ ଭଗବାନଙ୍କୁ ଡାକିବା ପାଇଁ ସମୟ ପାଉ, ସମୟର ଅଭାବ ମିଳୁଛି। ତ ସମୟ ପାଉନୁ, ଏଇଟା ଗୋଟେ ନିହାତି ଗୋଟେ ମାନେ ନିହାତି ଏଇଟା ଗୋଟେ ମିଛ କଥା। କାହିଁକି ନା ଚାଲିଲେ, ବୁଲିଲେ, ଶୋଇଲେ, ବସିଲେ ସବୁବେଳେ ଭଗବାନଙ୍କ ନାଁ ଅଟୋମେଟିକ୍ ସ୍ମରଣ ହେଇଯିବ, ଯଦି ତୁମେ ଆଧ୍ୟାତ୍ମିକ ଦିଗରେ ନିଜକୁ ନିୟୋଜିତ କରୁଛ। ସମୟ ମିଳିବା ନ ମିଳିବା ସେସବୁ କିଛି ଫରକ ପଡ଼େନି। ଠିକ୍ ଅଛି ସାଙ୍ଗମାନେ, ଆଉ ବର୍ତ୍ତମାନ ମୁଁ ମୋ କର୍ମକ୍ଷେତ୍ରରେ ଅଛି। ସକାଳୁ ବାପା ଆଜି ବେଳେବେଳେ ଉଠି ପଡ଼ିଥିଲେ, ତ ତାଙ୍କ କାମ ଟିକେ ସାରିଲି। ଘରେ ଭଉଣୀ ଅଛନ୍ତି, ଯାହା ହଉ ସେ ଅଛନ୍ତି, ଟିକେ ଆମ ଘରର ହେଲ୍ପ ହେଉଛି। ଆଉ ବର୍ତ୍ତମାନ ମୁଁ ତ ଅଫିସରେ ଅଛି। ମନ ଭାରି ଲାଗୁଛି, ଦିନମାନ ଏମିତିରେ ଏମିତିରେ ପଳାଉଛି କାମରେ ବ୍ୟସ୍ତରେ। ଭଗବାନଙ୍କୁ ଡାକି ଡାକି କିଛି କିଛି ବ୍ଲଗ୍ରେ ବି ମୁଁ ନିଜ ମାଇଣ୍ଡକୁ ଡାଇଭର୍ଟ କରୁଛି। ବାପାଙ୍କ ସହିତ ମୁଁ ଯେତେବେଳେ ଯାଇ ପହଞ୍ଚୁଛି, ତାଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛି। ତାଙ୍କ ମାଇଣ୍ଡଟାକୁ ଡାଇଭର୍ଟ କରିବାକୁ ବି ଚେଷ୍ଟା କରୁଛି। ତାକୁ ବି ମୁଁ କହୁଛି, ତମେ ବି ଭଗବାନଙ୍କୁ ଡାକ ସବୁବେଳେ ମନରେ, ରାଧା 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 ରାଧା, ଜୟ ଜଗନ୍ନାଥ। ଏମିତି ଯଦି ତୁମେ ସବୁବେଳେ କହିବ, ତ ମନରେ ଗୋଟେ ପଜିଟିଭ୍ ଜିନିଷ କ୍ରିଏଟ୍ ହେବ ଆଉ ତୁମେ ଦୁଃଖ, କଷ୍ଟ, ଲୋଭ, ମାୟା ଏସବୁରୁ ଦୂରେଇକି ରହିବ। ଏସବୁ ମଣିଷ ଜୀବନରେ ନିହାତି ଆସେ, କିନ୍ତୁ ତୁମେ ଯଦି ଭଗବାନଙ୍କୁ ସବୁବେଳେ ସ୍ମରଣ କରିବ, ତାହେଲେ ଏସବୁ ଜିନିଷ ତୁମକୁ କିଛି ଫରକ ପକାଇବନି, କାହିଁକିନା ତୁମେ ଜୀବନର ଅର୍ଥ ହିଁ ବୁଝିଯିବ ଯେ ମଣିଷ ଜୀବନ କେବଳ ଭଗବାନ ସୃଷ୍ଟି କରିଛନ୍ତି କର୍ମ କରିବାକୁ, ଆଉ ଭଲ କର୍ମ କରିବାକୁ, ଆଉ ତାଙ୍କୁ ଡାକିବାକୁ, କାହିଁକିନା ଆମକୁ ପରିଶେଷରେ ତାଙ୍କ ପାଖକୁ ହିଁ ଯିବାକୁ ପଡ଼ିବ। ତ ଠିକ୍ ଅଛି ସାଙ୍ଗମାନେ, ମୋର କିଛି କାମ ଅଛି, କାମ ସାରିବି, ଆପଣମାନଙ୍କ ସହିତ ପୁଣି କଥା ହେବି। ରହିଲି ସାଙ୍ଗ, ଧନ୍ୟବାଦ।